ପ୍ରଥମ ଥର ପାଇଁ ଓଡ଼ିଶାର ପ୍ରବାସୀ ଶ୍ରମିକର କାହାଣୀକୁ ନେଇ ତିଆରି ହେଉଛି ଓଡ଼ିଆ ଚଳଚ୍ଚିତ୍ର ଲଗାମ। 2020 ଲକଡାଉନ ସମୟରେ ଓଡ଼ିଶା ବାହାରେ ଥିବା ପ୍ରବାସୀ ଶ୍ରମିକଟି କେଉଁଭଳି ସମସ୍ୟାର ସମ୍ମୁଖୀନ ହୋଇଛି, କେମିତି ସଂଘର୍ଷ କରି ଆସି ଓଡ଼ିଶାରେ ପହଞ୍ଚିଛି, ତାପରେ ଏଠି ତା ସହ କ'ଣ କ'ଣ ସବୁ ଘଟିଛି, ଏହିଭଳି ଏକ ବାସ୍ତବଧର୍ମୀ କଥାବସ୍ତୁକୁ ଆଧାର କରି ଦୀପ୍ତି କିରଣ ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହେଉଛି ଚଳଚ୍ଚିତ୍ର ଲଗାମ, ଯାହାର ମୁଖ୍ୟ ଭୂମିକାରେ ଅମ୍ଳାନ ଦାସ ଅଛନ୍ତି। ସିନେମାର ଦର୍ଶକ ତାଙ୍କୁ ଏକ ପ୍ରବାସୀ ଶ୍ରମିକ ଭୂମିକାରେ ଦେଖିବାକୁ ପାଇବେ। ଅଭିନେତା ହରିହର ମହାପାତ୍ର ଓ ବବି ମିଶ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିବାବେଳେ ନାୟିକା ସାଜିଛନ୍ତି ତମନ୍ନା ବ୍ୟାସ। ଜନ୍ମେଜୟ ପଣ୍ଡା ଓ ତପୁ ନାୟକଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତକାର ଅଭିଜିତ ମଜୁମଦାର। କୋରିଓଗ୍ରାଫିରେ ରାଜେନ୍ଦ୍ର ମହାନ୍ତି, ସମ୍ପାଦନାରେ ରଞ୍ଜନ ଖାଟେଇ ଥିବାବେଳେ ସିନେମାଟୋଗ୍ରାଫି ଦାୟିତ୍ୱ ସମ୍ଭାଳିଛନ୍ତି କୌଶଳିକ ମାଇତି। ବର୍ତ୍ତମାନ ସୃଜନ ଫିଲ୍ମସ୍ ଚଳଚ୍ଚିତ୍ରର ପୋଷ୍ଟ ପ୍ରଡକ୍ସନ କାମ ଚାଲିଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ପିନ୍ନୁ ନାୟକ କହିଛନ୍ତି, ଚାକିରି ହରାଇଥିବା ପ୍ରବାସୀ ଶ୍ରମିକର ଦୁଃଖ ଓ ସେହି ସମୟର ଅତି ସାଧାରଣ ଲୋକ, ବୁଲାବିକାଳିଠୁ ନେଇ ଅନ୍ୟାନ୍ୟ ଗରିବ ଲୋକଙ୍କ କଷ୍ଟକୁ ଅତି ସୁନ୍ଦର ଭାବରେ ପରଦାରେ ଦେଖାଇବାକୁ ପ୍ରୟାସ କରାଯାଇଛି। ନିଚ୍ଛକ ଓଡ଼ିଆ କାହାଣୀକୁ ନେଇ ତିଆରି ହୋଇଥିବା ଏହି ସିନେମାର ସସ୍ପେନ୍ସ, ଡ୍ରାମା, ଲଭ୍ ଷ୍ଟୋରି ସହ ଭରପୁର କମେଡି ରହିଛି। ଆଶା, ଏହିଭଳି ବାସ୍ତବଧର୍ମୀ କଥାବସ୍ତୁକୁ ଦର୍ଶକ ନିଶ୍ଚୟ ପସନ୍ଦ କରିବେ। ଏହାର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ରଞ୍ଜିତ କୁମାର ସାହୁ। ସେ ବି ସିନେମାକୁ ନେଇ ବହୁ ଆଶାବାଦୀ ଅଛନ୍ତି। ଏହା ଏକ ବ୍ୟୟବହୁଳ ସିନେମା ହୋଇଥିବା ବେଳେ ଆସନ୍ତା 18ରୁ ସିନେମାର ସୁଟିଂ ଆରମ୍ଭ ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ମୁଭିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିନିଅନ୍ତୁ। ରହୁଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର।